ശ്രീകൃഷ്ണദാസം കേശവം രാമനാരായണം കൃഷ്ണദാമോദരം വാസുദേവം ഹരിം ശ്രീധരം മാധവം ഗോപികാവല്ലഭം ജാനകീനായകം രാമചന്ദ്രം ഭജേ. ഓം നമോ ഭഗവതി വാസുദേവായ. ഉത്കട സങ്കട പാത ହୋଇଛି ଭୋଜପତି କଂସର ଉପରେ, ଚିନ୍ତାତୁର ହୋଇପଡ଼ିଛି କଂସାସୁର, ଚିନ୍ତା ବ୍ୟାକୁଳିତ ମାନସରେ ପ୍ରତିକ୍ଷଣରେ ନିଜର ମୃତ୍ୟୁ ଚିନ୍ତା କରୁଅଛି ଏବଂ ଅତୀତର ଘଟଣାବଳୀ ଯେଭଳି ତ୍ରିଭୁବନ ବିଜୟ କଲାବେଳେ ଦେବତାମାନେ ଯାର ପାଣ୍ଢୋଇକୁ ଯାର ଉପାନହକୁ ଯାର ଜୋତାକୁ ପ୍ରଣାମ କରୁଥିଲେ, ଦିଗପାଳମାନେ ଯାହାର ଚରଣ ତଳେ ଲୋଟୁଥିଲେ, ଏକଥା ମନେ ମନେ ଚିନ୍ତା କରି ପୁନରାୟ ଭାବୁଛି କଂସାସୁର ସାମାନ୍ୟ ଗୋପାଳ ବାଳକମାନଙ୍କର ହସ୍ତରେ ମୋର ମୃତ୍ୟୁ ହେବ। କିଏ ସେ? ଏ ମୃତ୍ୟୁ ଯନ୍ତ୍ରଣାରୁ ମୋତେ ସୁରକ୍ଷା କବଚ ପିନ୍ଧାଇବ, ଏ କଥା ମଧ୍ୟ ମାନସ ପଟରେ ଉଙ୍କି ମାରୁଥାଏ ପ୍ରତିକ୍ଷଣରେ। ଆରେ ମାରେ ହରି ରଖେ କିଏ, ରଖେ ହରି ମାରେ କିଏ। ଏହା ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ। ଆସନ୍ତୁ ଭଗବାନଙ୍କର ପାବନୀ କଥାର ଧାରା ଏହି ଅଧ୍ୟାୟରେ କଣ ହବ ଶ୍ରବଣ କରିବା। କିଏ ମୋର ଇଷ୍ଟ ଦେବତା ହେବ ପିତା ମାତା, କିଏ ଜନ୍ମ ସଂସାରେ ହେବ ମୋର ଜୀବଦାତା, ନାନାଦି ପ୍ରକାରେ ନନ୍ଦ ପୁତ୍ର ହବାର ଯାଇ, ପଣେ ସେବା ତାକୁ କରିଥିବି ମୁହିଁ, ତାକୁ କରିଥିବି ମୁହିଁ, ଏ ରାଜ୍ୟରୁ ତାକୁ ମୁହିଁ ଅଧେ ଭାଗ ଦେବି, ମୋ ପାରୁ ସେ ଅଭିଷେକ ତାକୁ କରାଇବି, ରୂପେ ଆତଙ୍କ ହୋଇ ଭାଳେ କଂସାସୁର, ପ୍ରଣାମ କରି ଛାମୁରେ ତୃଣାବର୍ତ ବୀର, ମିୟୁ ଛାଳି ହୋଇ ପାଏ ପଡ଼ିଣ ଶୋଇଲା, ଭୋଦେବ କି ନିମନ୍ତେ ବିଷାଦ ହୋଇଲା, କଂସ ବୋଇଲା ତୁମ୍ଭଙ୍କୁ କହିବି ମୁଁ କିସ, ବିକ୍ରମ ସିଂହକୁ ଶସା କରୁଅଛି ନାଶ, ଶସା କରୁଅଛି ନାଶ। ଭୀତ ହୋଇପଡ଼ିଛି କଂସାସୁର ଯୁବରାଜ କଂସ, ଭୋଜପତି କଂସ ଅତ୍ୟନ୍ତ ଭୀତ ହୋଇପଡ଼ିଅଛି। ଯେ ଭୀତ ହୁଏ, ଯେ ଭୟ କରେ, ପ୍ରତିକ୍ଷଣରେ ହି ମୃତ୍ୟୁର ଆଘାତ ତାର ଦେହରେ ବାଜିଥାଏ, ଯାହାକି କଂସର ଜୀବନରେ ଆଜି ଘଟିଅଛି। ସେ କହୁଛି ମନେ ମନେ ମାନସ ପଟ୍ଟରେ, ମନ ଭିତରେ ତାର ଉଙ୍କି ମାରୁଛି ଗୋଟିଏ ମାତ୍ର କଥା, କିଏ ଅଛି ଯେ କି ମୋର ପିତା ଏବଂ ମାତା ବି ହୋଇପାରିବ, ଏ ଘୋର ସଙ୍କଟର ମୋର ମୁକ୍ତିଦାତା କିଏ। ଏହି କଥା ଚିନ୍ତା କରୁ କରୁ ତୃଣାବର୍ତ ନାମକ ଏକ ଭୟଙ୍କର ବଳିଷ୍ଠ ଦର୍ପିଷ୍ଠ ଦାନବ ଆସି ଉପଗତ ହୋଇ କଂସଙ୍କର ଏହି
ମଳିନ ମୁଖକୁ ବିଲୋକନ କରି ଭୀତତ୍ରସ୍ତ ହୋଇଥିବା କଂସାସୁରକୁ ଦେଖି କହୁଅଛି ଯେ ଆପଣ ହେଉଛନ୍ତି ଆମର ସବୁ, ଆମର ଜୀବର ଦେବତା, ଆମର ତ୍ରାଣକର୍ତ୍ତା, ଆମର ପ୍ରଭୁ, ଆମର ରକ୍ଷାକର୍ତ୍ତା। ଆପଣଙ୍କ ବିନା ଆଉ କେହି ଆମ୍ଭର ନାହାନ୍ତି। ଦେଖନ୍ତୁ, ଏ ଅସମୟରେ ହିଁ ମୁଁ କେବଳ ଏହିପରି ଅତ୍ୟନ୍ତ ଯେଉଁ କଠୋର କର୍ମ ଅର୍ଥାତ ଭଗବାନ ବିରୋଧୀ କର୍ମ, ଈଶ୍ୱର ବିରୋଧୀ କର୍ମ, ଈଶ୍ୱର ଘାତକ ଅର୍ଥାତ ଭଗବାନଙ୍କୁ ହତ୍ୟା କରିବାର ଯେଉଁ ଘୋର କଷ୍ଟ, ତାକୁ ହିଁ ମୋ ହସ୍ତରେ ଅର୍ପଣ କରାଯାଉ। ଏ କଷ୍ଟାତ୍ କଷ୍ଟତରଂ କାର୍ଯ୍ୟଂ ମୁଁ ହିଁ କରିବାରେ ସମର୍ଥ ହେବି। ଏହିପରି ତୃଣାବର୍ତ୍ତ ଯୁବରାଜ କଂସଙ୍କ ଆଗରେ, ଭୋଜପତି କଂସଙ୍କ ଆଗରେ କହୁଛନ୍ତି। ଏହାପରେ ଅମୃତମୟୀ କଥାର ଧାରା କ'ଣ ହେବ, ଆସନ୍ତୁ ଶୁଣିବା। ପ୍ରତକ୍ଷେ ଫଳିଲା ଯାହା ବିଜୁଳି କହିଲା, ତୋତେ ଯେ ମାରିବ ସେହି ଗୋପରେ ଜନ୍ମିଲା, ସେହି ଗୋପରେ ଜନ୍ମିଲା। ମୋ କୂଳ ଭଣଜା ଦୁଃଖ କାଳ ଯେ କଲା ବିପରୀତ, ଆହା କଲା ବିପରୀତ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଗଣିତା ମୁଁ ଜଣେ, ଦେବ ଦାନବ ମାନବ ଜିଣିଲି ମୁଁ ରଣେ। ଏ ସନକ ବିଡ଼ମ୍ବନେ ଦଇବେ ବିନାଶ, ପାମର ଗୌଡ଼ ହସ୍ତେ ଜୀବି ପ୍ରାଣେ ନାଶ। ତୋହର ଜନନୀ ଅଟେ ପୁତନା ସୁନ୍ଦରୀ, ମୋ ପଞ୍ଚଭୂତ ଆତ୍ମାର ଅଟେ ଅଧିକାରୀ। ଅଷ୍ଟମଲ୍ଲଙ୍କ ମଧ୍ୟରେ ଅଟେ ଅଗ୍ରଲେଖା, ନିମିଷ କେ ଲକ୍ଷେ ଇନ୍ଦ୍ର ଜିଣି ପାରେ ଏକା। ତାହାର ଦର୍ପେ ମୋହର ରକ୍ଷା ରାଜସିରି, ସର୍ବଗୁଣରେ ସମ୍ପର୍ଣ୍ଣା ମାୟାବୀ ଅସୁରୀ, ସେ ଯେ ମାୟାବୀ ଅସୁରୀ। ଅତୀତକୁ ରୋମନ୍ଥନ କରୁଅଛି କଂସାସୁର, ଅତୀତକୁ ମନେ ପକାଇ ଚିନ୍ତାତୁର ହୋଇପଡ଼ିଅଛି କଂସାସୁର। ଚିନ୍ତାକୁଳ ମାନସରେ କହୁଅଛି ତୃଣାବର୍ତ୍ତଙ୍କୁ, ହେ ତୃଣାବର୍ତ୍ତ, ତୁମର ମାତା ହେଉଛନ୍ତି ପୁତନା, ଯାହାଙ୍କର 84 ହାତୀର ପରାକ୍ରମ ଘଟେ। ଅଷ୍ଟମଲ୍ଲଙ୍କ ମଧ୍ୟରେ ଯେ ଅଗ୍ରଗଣ୍ୟା ଥିଲେ, ଯେ ମୋର ଆତ୍ମାର ସ୍ୱରୂପ, ଯାହାଙ୍କର ବଳରେ ମୁଁ ଅତ୍ୟନ୍ତ ସୁରକ୍ଷିତ ରହି ରାଜକାର୍ଯ୍ୟ ସମ୍ପାଦନ କରୁଥିଲି ମଥୁରା କଟକର, ଆଜି କିଞ୍ଚିତ ମାତ୍ରେ ସେ ପ୍ରାଣତ୍ୟାଗ କଲା। ଯେ କି ମୋର ଭାଗିନେଇ ଅବୋଇଲେ ଭଣଜା ଗୋପପୁରରେ ଅଛି, ଯାହାକି ବିଜୁଳି କନ୍ୟା ମୋର ହାତରୁ ଉଛୁଡ଼ି ଗଲା ପରେ ଅର୍ଦ୍ଧାକାଶରେ ମୋର ମୃତ୍ୟୁର କାଳର କାଳ ମହାକାଳ, ମୋର ମୃତ୍ୟୁର ଦେବତା ଗୋପନଗରୀରେ ଜନ୍ମଗ୍ରହଣ କରି ବଢ଼ୁଅଛି, ଏହି କଥା ମତେ ସ୍ମରଣ କରାଇ ଦେଇଥିଲେ। ଏ ମୋହର ହିତେ ସେହି ଗୋପେ ଯାଇଥିଲା, ଶତ୍ରୁ ସଂହାରିବି ବୋଲି ସାହସ ସେ କଲା। ତାହା ବଚନକୁ ମୁହିଁ କରିଥିଲି ଆସ,
ଚାର ଗଣ କହିଲେ ସେ ଗୋପେ ଗଲା ନାସ ନନ୍ଦର ଗୃହେ ଉପୁଜିଛନ୍ତି ବେନି ପୁତ୍ର ତାହାଙ୍କର ହସ୍ତେ ମୋର ମରଣ ନିୟତ କାହାକୁ ବୋଲିବି ନିଜ ଅର୍ଜିତ ମୋ କର୍ମ କେବଳ ଯୋଗେ ସେ ହୋଇଅଛନ୍ତି ଜନମ ହେନ୍ତୁଡ଼ି ଶାଳେ ଏଡ଼େକ ପ୍ରାକର୍ମ ସେ ବହି ବର୍ତ୍ତମାନ ହେଲେ ମୁଁ ହିଁ ବର୍ତ୍ତିବି ବା କାହିଁ କେବଳ ପ୍ରକାରେ ତାକୁ କରିବି ମୁଁ ନାଶ ସମସ୍ତେ ହୋଇ ବିଚାର ଦିଅ ଉପଦେଶ ସାମାନ୍ୟ ଶତ୍ରୁ ଭାଇ ସେହି ନନ୍ଦ ବଳା ସାମାନ୍ୟ ବାଳୁତ ତାର ତେଜ ଅନର୍ଗଳା ଭଗବାନଙ୍କର ଅପାର ପରାକ୍ରମର କଥା କଂସକୁ ପ୍ରତିକ୍ଷଣରେ ହିଁ ଚିନ୍ତିତ କରାଇ ପକାଉଥିଲା ସମସ୍ତ ପାର୍ଷଦଗଣଙ୍କୁ ସମର ଅନୁଚର ବର୍ଗଙ୍କୁ ସମସ୍ତ ସେନାପତିମାନଙ୍କୁ ଯାହାଙ୍କ ବଳରେ ବଳିଆର ଥିଲା କଂସାସୁର ସମସ୍ତଙ୍କୁ ଶୁଣାଉଅଛି କହୁଅଛି ହେ ବୀରମାନେ ତମେ ନନ୍ଦ ମନ୍ଦିରରେ ଜନ୍ମ ହୋଇଥିବା ସେହି ବାଳକକୁ ସାମାନ୍ୟ ବାଳକ ବୋଲି ମନେ କର ନାହିଁ ତାର ତେଜ ତାର ପ୍ରତାପ ତାର ଓଜ ତାର ଗାମ୍ଭୀର୍ଯ୍ୟ ତାର ସ୍ଥିରତା ଅତ୍ୟନ୍ତ ଭୟଙ୍କର ଯେ ସମସ୍ତଙ୍କୁ ଧୈର୍ଯ୍ୟ ଦିଏ ଯେ ସମସ୍ତଙ୍କୁ ପ୍ରାଣ ଦିଏ ଯେ ସମସ୍ତଙ୍କର ପ୍ରାଣ ହରଣ କରିଦିଏ ଯେ ସମସ୍ତଙ୍କର ମୃତ୍ୟୁର ଦେବତା ଯେ ସମସ୍ତଙ୍କର ଜୀବଦାତା ଯେ ହେଉଛି କଷ୍ଟଦାତା ଯେ ହେଉଛି ଶାନ୍ତିଦାତା ଯେ ହେଉଛି ମୁକ୍ତିଦାତା ଯେ ଶୋକ ହରଣ କରେ ହସ ପ୍ରଦାନ କରେ ସେ ହେଉଛନ୍ତି ହରି ଯେ ଶୋକ ପ୍ରଦାନ କରେ ଯେ ଶୋକ ହରଣ କରେ ହସ ପ୍ରଦାନ କରେ ସେ ହେଉଛନ୍ତି ହରି ତାଙ୍କର କଥା କହିବା ଯେ ଯାଇ ଏ ମୋର ମୃତ୍ୟୁ ଦେବତାକୁ ସଂହାର କରିପାରିବ ସେ ମୋର ପ୍ରିୟତମ ହେବ ଏହିପରି ପ୍ରକାଶ କରୁଅଛି ଭୋଜପତି ଯୁବରାଜ ବୀରବର କଂସ ଏହାପରେ ଅମୃତମୟୀ କଥାର ଧାରା ଆଗକୁ କ'ଣ ହେବ ଆସନ୍ତୁ ଶୁଣିବା ଯେ ଯାହାର ଅନୁରୂପେ ଛଦ୍ରମ ଭିଆଇ ନାନା ପରକାର ଶତ୍ରୁ ସଂହାର ଭୋଜାଇ ବୁଡ଼ିଲି ମୁଁ ଶୋକ ଜଳେ ଉଦ୍ଧରିଣ ଧର କଣ୍ଠାଗ୍ରତ ହେଲା ମୋର ପ୍ରାଣ ରକ୍ଷା କର ଶନକ ବାକ୍ୟ କଂସ ରାଜା ମୁଖୁ ଶୁଣି ପ୍ରତିଜ୍ଞା କରିଣ ତୃଣା ଉଠେ ଶିର ଝୁଣି ଛାଡ଼ ଚିନ୍ତା ତୁମ୍ଭେ ଆହେ ଭୋଜ ରୂପମଣି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁଁ କ୍ଷଣେ ପାରେ ଜିଣି ପାମର ନନ୍ଦ ପୁତ୍ର ସେ ବୟସରେ ସାନ ଇଚ୍ଛାର କଥାକୁ କିମ୍ପା କହୁଛ ଏ ସନ ଜନମ ପଟେ ମୋହର ପୁତନା ରାକ୍ଷସି ଅଖଡ଼େ ସେ ଅକାରଣେ ପ୍ରାଣ ତାର ନାସି ଭୋଜପତି କଂସ ଏତେ ଚିନ୍ତାତୁର ହୋଇପଡ଼ିଥିଲେ ଯେ ସେ ଚିନ୍ତାତୁର ନୁହଁ ଶୋକାତୁର ମଧ୍ୟ ହୋଇପଡ଼ିଲେ ମୃତ୍ୟୁର ବିଭୀଷିକା ପ୍ରତିକ୍ଷଣରେ ହିଁ ତାଙ୍କୁ ଦଂଶନ କରୁଥିଲା ମୃତ୍ୟୁର ଉରଗ ପ୍ରତି ସମୟରେ ତାଙ୍କୁ ଦଂଶନ କରୁଥିଲା ଭୟାତୁର ହୋଇ କ୍ରନ୍ଦନ କରୁ କରୁ କହୁଅଛି ତୃଣାଭର୍ତ୍ତ
हे भोजपति कंस, हे युवराज कंस, हे राजा राजाधिदेव कंस, आपण जानती आपणकर बल पराक्रम ओज गांभीर्य धैर्य केते, किंतु आपण आज ए भली हेउछंती जहा देखिले मनुष्य को दुख लागू अछि। आब माने मिर्यमान हेउ अछु आपणकर ए शूरता वीरता जे उग्र स्वभाव आपणकर, आपण जे भली युद्ध क्षेत्र रे एक भीषण भयंकर शार्दूल सिंह परी शत्रु मानंकु आक्रमण करंती, आज आपण गरुड़ गागरे सर्प परी तेजहीन होई पड़िछंती। आदेश करंतु मोर माता जे हेउछंती पूतना जे की 84 हस्तीर बल पराक्रम जहांकर, से अखड़े प्राण त्याग कले गोपनगरी रे, किंतु मोते ही आदेश करंतु आजी मोते साढ़ी शिरस्त्राण मुकुट पिंधे दियंतु, मु तृणाभर्त निश्चित भावरे गोपनगरी रे रहिथिबा सेही नंदपुर दुई गोटी बालक को विनाश करी विनाश करिबारे समर्थ हेबी। आपण निष्कंटक राज्य भोग करिबे दैबे असुरी जात प्रतिज्ञा बा काही संग्रामर भंगी काहू जानिब बासेही, मोते जाओ बोली आज्ञा दियो रूप साई, ये क्षणी शत्रु तुम्भर संघारी भी जाई, कंस बोले तू ही करी पारिले टीए हा, ये तू बड़ पुण्य बोली पारिब किता हा, विशेष मातृ बैरी पारिले तुमार जीव थिबा जाके मने रहिब मोहर, एते कबोली मुकुट बांधिला तासीरे श्रीखंड चंदन गोलिले पीले शरीरे, भंडारु अलंकार आणिला सत्वरे स्वर्ण कर्ण फूल दुई खंजिला कर्णरे। प्राचीन कालरे राजवंशरे जेऊ माने एक मुकुट शिरस्त्राण मुख्य सेनापति रूप रे जहांकु निर्वाचन करंती बाछंती, तांकर शिर रे ही शिरस्त्राण मुकुट एवं खिड़की पाटर पाग बांधी दियंती, एवं चंदन कर्पूर द्वारा तांकु संवर्धित करंती पुष्पमाल्य देई। कहु अच्छि तृणावर्त, हे वीरवर भोजपति कंस, मोर माता बलशालिनी थिले सत्य, किंतु असुर मानंक परी युद्धर कौशल तांकु जणा नथिला, तेणु अचिरे से प्राणपात कले। तांकर मृत्यु एक नियारा परंपरा सृष्टि कला, से जाई नथिले युद्ध करिबा पाई, से जाई थिले कपटाचार रे शिशु को हत्या करिबा निमित्त, एक मातृ रूप धारण करी मां रूप धारण करी, किंतु तृणावर्तर दर्प देखिबे आपण ए भली अनेक साहस कंसर मनरे उपजाइला सृष्टि कला तृणावर्त। बाहुटी जगद बला जे भुज भूषण माणी माणिक्य मरकत हीरा वितपन, देवांग स्वरूप सन गंध पुष्प दे आज्ञा देला कतक्षणे नृप कूल साई, विलंब न कर बाबू बहन तू चल जाओ तोते परापत हेउ शुभ फल, तृणावर्त बोइला मु जाऊ अछि कि ना गला कथा को न कर आउ तू सोचना, पूर्वर कथा सुमरी कातर होइले शत्रु छिद्र देखी भ्रांति देव कले,
तोहर भुज बळे शत्रु जिणी पारु इच्छार कथा को मने किंपाई तू डरु स्वप्न गला कथा जे सुनी करे हास बल वीर्ज फल जाई फल पके नास वीरवर कंस निजर रत्न भंडार रु मणि माणिक्य खचित अनेक मूल्यवान वस्त्र एवं अंगभूषण देले करर देले बाहुटी करकु देले सुवर्णर कंकण एवं अनेक उपढौकन द्वारा आभूषित हेले विभूषित हेले तृणावर्त राक्षस तृणावर्त असुर यहापरे पावनी कथार धारा कौन हेब आसंतु शुणीबा तुम्हें तो पंडित अबान जान जे आउ विशेष तुम्हु अष्टमल्ल आपणे जीअन्ते हिले ताहाकु त भय आजु तुम्हें सर्व चिंता छाड़ देव राय देखणी शत्रु जीवन्ते धरि देवी आणी छामुरे बळि देबाकु ताहाकु जे पुणी आबर जेते कपुत्र गोपनरे अछि समस्त बांधी छामुरे देवी आणी जाछि एते बोली बा होस्पट देई जाई डे रहिला गगन मार्गे ऊर्ध मुखे जाई दैबे असुर जान अनेक जे माया उल्लुक मंत्र पढ़ीण गोप्य कला काया देख केवल गोपनगरीर दुई पुत्र नुह समस्त पुत्रंकु बांधी आणी तुम आगरे विषावळी देवी एहिपरि कहु अछि भोजपति कंसर आगरे तृणावर्त असुर आजिर पावनी कथार धारा एतिकि पुनराय परवर्ती अध्यायरे भगवानंकर एहि पावनी कथा श्रवण करिबा ओम नमो भगवते वासुदेवाय।